ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଳୁ କିପରି ନୂଆ ପଦ୍ଧତିରେ ଚାଷ କରିବା ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସବୁବେଳେ ଆମେ ଆଳୁକୁ ମାଟି ତଳେ ଲଗାଇଥାଉ ନଙ୍ଗଳ କରି। ଆଜି ଆମେ ଆଳୁ କିପରି ବିନା ନଙ୍ଗଳରେ ପୁରା ବିଲ ଉପରେ ଲଗାଯିବ, ବିନା କୌଣସି ନଙ୍ଗଳ କରାଯିବନି କି ତଡ଼ାଯିବ ନାହିଁ, ସେ କିପରି ଚାଷ ହୋଇପାରିବ ସେ ବିଷୟରେ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ଫାଷ୍ଟ ଆଳୁକୁ କ'ଣ କରୁଛି ଦେଖିପାରୁଥିବେ ଭିଜୁଆଲ୍ରେ ଆପଣ। 3 ଫୁଟ 4 ଫୁଟ ବିଭାଜନରେ ହେଇଛି ତୁମର ନାଳି କରାଯିବ, ଯେଉଁଠି ଯେଉଁଭଳିଆ ଗାର ଟଣାଯାଇଛି। ତାପରେ ଫୁଟି ଫୁଟେ ବାଦରେ ଆଳୁ ଗୋଟେ ଗୋଟେ ଲଗାଯିବ। ତାପରେ ଖତ ସାର ଏକା କାରଣ ଯାହା କରିବା, କାରଣ ଆପରେ କିଛି ଦେବା ପାଇଁ ପଡ଼ିବନି, ସାର ଦେବା ପାଇଁ ପଡ଼ିବନି କି ବିଷ ଦେବା ପାଇଁ ପଡ଼ିବନି। ଦେଖିପାରୁଥିବେ ତାପରେ କେମିତି ଖତ ଦିଆଯାଇ ଏପଟ ସାଇଡ଼୍ରେ ଦେଖିବେ କେମିତି 1.5 ଫୁଟ ଉଞ୍ଚରେ କୁଟାକୁ ଲଦା ଦିଆଯାଇଛି। ଲଦି ସାରିଲା ପରେ ଏଇଟାକୁ ପାଣି ଦିଆଯିବ। ଦେଇ ସାରିଲା ପରେ କିଛି କରିବାର ନାହିଁ, ହଁ ବା 2ଟା 3ଟା ପାଣିରେ କେମିତି ଆଳୁ ଅମଳ ହେଇପାରିବ ବହୁ ପରିମାଣରେ। ଏଇଟା ଗୋଟେ ନୂଆ ପଦ୍ଧତି, ଆପଣମାନେ ଦେଖନ୍ତୁ ବା ଏଇଭଳି ଟ୍ରାଏ କରନ୍ତୁ। ଯେଉଁମାନେ ଭାଇ ଚାଷୀ ଭାଇମାନେ ନୂଆ ଦେଖୁଥିବେ ଏଇ ଭିଡ଼ିଓକୁ ଦେଖିବେ, ଦେଖିକି ଏଇଭଳି ଆଳୁ ଚାଷ କରିବାର ଆମର ଓଡ଼ିଶାରେ ଟ୍ରାଏ କରିବେ। ସବୁବେଳେ ବେଙ୍ଗଲରେ ଆଳୁ ଚାଷ ହୁଏ, ଓଡ଼ିଶାରେ କେବେ ହୁଏନି। ଏଇ ପଦ୍ଧତିରେ କରନ୍ତୁ ଚାଷ। ଚାଷର କିପରି ଆମଦାନୀ ହେବ ସେ କମେଣ୍ଟରେ ଜଣାଇବେ। ଏଇଟା ମୋର ଆଶା ବିଶ୍ୱାସ। ଦେଖିବେ, ଆଗକୁ ସେୟାର କରିବେ ଭିଡ଼ିଓଟି, କେମିତି ଆଳୁ ଚାଷର ନୂଆ ପଦ୍ଧତିରେ ଚାଷଟି ହେଉଛି।